ନମସ୍କାର ଦର୍ଶକ ବନ୍ଧୁ ଆପଣଙ୍କୁ ଏମଆର ଓଡିଆ ନ୍ୟୁଜ ୱାନକୁ ସ୍ୱାଗତ। ଆଜିର ସୁନା ଦର କେତେ ରହିଛି? ସୁନା ବଜାରରେ ଲାଗିଛି ନିଆଁ। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଭିଡିଓଟି ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ହେଉଛି 18 ଏପ୍ରିଲ 2026। ଆଜିର ସୁନା ଦର ବଢିଛି କମିଛି ସେ ବିଷୟରେ ମଧ୍ୟ ଡିଟେଲ ଜାଣିବା। ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ବିବାହ ହଉ ବା ବ୍ରତଘର ହଉ, ଆପଣଙ୍କ ପାଇଁ ଏହି ଭିଡିଓଟି। ଆଉ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଇଁ ଏହି ଭିଡିଓଟି। ସୁନା ଆପଣ କିଣିବା ପୂର୍ବରୁ ଏହି ଭିଡିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ପକେଟ ଉପରେ ଆଉ ପ୍ରଭାବ ପଡିବନି। ଆପଣ ମଧ୍ୟ ଲାଭବାନ ହୋଇପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଆପଣମାନେ ଯଦି ସୁନା କିଣୁଛନ୍ତି 18 କ୍ୟାରେଟ, 22 କ୍ୟାରେଟ, 24 କ୍ୟାରେଟ, ଏବେ ସୁନାରେ ମଧ୍ୟ ପ୍ୟୁରିଟି ଚେକ୍ କରନ୍ତୁ। ଯାହାଫଳରେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ବିଆଇଏସ୍ କେୟାର ଆପ୍କୁ ଯିବେ, ସୁନାର ହଲମାର୍କ ନମ୍ବର ଏଣ୍ଟ୍ରି କରିବେ, ସୁନା କୋଉଠୁ କିଣିଥିଲେ, କେତେ କ୍ୟାରେଟର ସୁନାର ପ୍ୟୁରିଟି କେତେ, ସବୁ କିଛି ଆପଣ ସେଇ ଗୋଟିଏ ମାଧ୍ୟମରେ ମଧ୍ୟ ପାଇପାରିବେ। ଚାଲନ୍ତୁ ଡେରି ନକରି ସୁନା ଦର ଦେଖିବା। 24 କ୍ୟାରେଟର ମୂଲ୍ୟ ଅଛି 1 ଗ୍ରାମ ପିଛା 15,497, 8 ଗ୍ରାମ ଅଛି 1,23,977, 10 ଗ୍ରାମ ରହିଛି 1,54,970 ଏବଂ 100 ଗ୍ରାମ ରହିଛି 15,49,700। ଏଇଟା ହଉଛି 24 କ୍ୟାରେଟର ମୂଲ୍ୟ। ତେବେ 24 କ୍ୟାରେଟର ମୂଲ୍ୟ ତା ସହିତ ଏକ୍ସଟ୍ରା ରିପୋର୍ଟ ମଧ୍ୟ ଅଛି। ସାଇଡରେ ଦେଖିଦିଅନ୍ତୁ କେତେ ପରିମାଣରେ କମିଛି ଆଉ ବଢିଛି। ଆପଣ ମଧ୍ୟ ସ୍କ୍ରିନଶଟ ନେଇପାରିବେ। ତା ସହିତ ଦେଖିବା 22 କ୍ୟାରେଟର ପୋଷ୍ଟମର୍ଟମ କରିବା। 22 କ୍ୟାରେଟର ମୂଲ୍ୟ ଅଛି 1 ଗ୍ରାମ ପିଛା 14,295, 8 ଗ୍ରାମ ଅଛି 13,640, 10 ଗ୍ରାମ ରହିଛି 1,42,050 ଏବଂ 100 ଗ୍ରାମ ରହିଛି 14,20,500। ଏକ୍ସଟ୍ରାର ମଧ୍ୟ ରିପୋର୍ଟ ଦେଖିଦେବେ କେତେ ପରିମାଣରେ ବଢିଛି ଆଉ କମିଛି। ତା ସହିତ ମଧ୍ୟ 18 କ୍ୟାରେଟର ଏବେ ଡିମାଣ୍ଡ ବଢୁଛି, ଯାହା ଫଳରେ ଲୋକମାନେ 18 କ୍ୟାରେଟ କିଣୁଛନ୍ତି। ଟିକେ ଲୋକଙ୍କୁ ଶସ୍ତା ହଉଛି। ଶସ୍ତା ହେବା ଚକ୍କରରେ କେବେ ଆପଣମାନେ ଲୋକସାମି କରନ୍ତୁ ନାହିଁ, ଯାହା ଫଳରେ ଆପଣ ମଧ୍ୟ ହଇରାଣ ହେବେ ପର ମୁହୂର୍ତ୍ତରେ। ତେଣୁ ପ୍ରତିଟି ମୁଭମେଣ୍ଟରେ ଆପଣ ଯଦି ସୁନା କିଣୁଛନ୍ତି, ଆପଣ ସବୁ ତଦାରଖ କରି କିଣନ୍ତୁ, ଯାହା ଫଳରେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। 18 କ୍ୟାରେଟର ମୂଲ୍ୟ ଅଛି 1 ଗ୍ରାମ ପିଛା 11,623, 8 ଗ୍ରାମ ଅଛି 92,984, ତା ସହିତ 10 ଗ୍ରାମ ଅଛି 1,16,230 ଏବଂ 100 ଗ୍ରାମ ଅଛି 11,62,300। ଇଏ ହେଲା 18 କ୍ୟାରେଟ, 22 କ୍ୟାରେଟ ଏବଂ 24 କ୍ୟାରେଟର ସୁନାର ମୂଲ୍ୟ। ତା ସହିତ ମଧ୍ୟ ଆମେ ଦେଖିଦେବା ଯେ କେତେ ଲୋଏଷ୍ଟ, କେତେ ହାଏଷ୍ଟ 10 ଦିନର ରିପୋର୍ଟ, ସବୁ କିଛି ମଧ୍ୟ ଚେକ୍ କରିବା ପାଇଁ ପଡିବ। ନହେଲେ ଆପଣମାନେ ଜାଣିପାରିବେନି ଗତକାଲି କେତେ ଥିଲା, ତା ପୂର୍ବ 3-4 ଦିନ ପୂର୍ବରୁ କେତେ ଥିଲା, ଆଗାମୀ ଆଉ 4-5 ଦିନ ପରେ କେତେ ହେବ। ଏଇ ରିପୋର୍ଟରୁ ମଧ୍ୟ ଆପଣମାନେ ଦେଖିପାରିବେ। 22 କ୍ୟାରେଟ, 24 କ୍ୟାରେଟ ମୂଲ୍ୟ ଅଛି। ଗୋଟେ ଗୋଟେ ପଢି ହବନି, ବହୁତ ଲେଟ୍ ହେଇଯିବ। ଆପଣ ସ୍କ୍ରିନଶଟ ମଧ୍ୟ ନେଇଯିବେ। ତା ସହିତ ଆମେ ଯିବା ରୂପାର ଦର ଦେଖିବା। ଆମେ ସିଲଭର ଦର, ଏବେ ରୂପା ମଧ୍ୟ ବହୁତ ଚାହିଦା ବଢୁଛି। ଦିନକୁ ଦିନ ଗୋଟେ ଥରରେ ମଧ୍ୟ 75,000 କମିଥିଲା। ଆଜି ରୂପା ଦର ଅଛି 274.90 ପଇସା 1 ଗ୍ରାମ। ଆଉ 1 କିଲୋଗ୍ରାମ ରହିଛି 2,74,900। ତା ସହିତ ମଧ୍ୟ ଦେଖିଦେବା ରୂପାର କେତେ କଣ ଅଛି ଗ୍ରାମ ପିଛା ଏବଂ 8 ଗ୍ରାମ, 10 ଗ୍ରାମ ଏବଂ 100 ଗ୍ରାମ କେତେ ରହିଛି। ତା ସହିତ 1000 ଗ୍ରାମ ମଧ୍ୟ କେତେ ରହିଛି। କାରଣ ରୂପା ଦର ଲଗାତାର ଏବେ କମିଥିଲା। ଏବେ ମଧ୍ୟ ଆଜି ରୂପା ଦର ମଧ୍ୟ କମିଛି। ଦେଖନ୍ତୁ ରୂପା କିଣିବା ପୂର୍ବରୁ ଆପଣଙ୍କ ମଧ୍ୟ କିଛି ଦିନ ପରେ ଆହୁରି ମଧ୍ୟ ହଲମାର୍କ ସିଷ୍ଟମ ଯେମିତି ସୁନାରେ ଆସୁଛି, ସେମିତି ରୂପାର ମଧ୍ୟ ଆସିବ। ଟ୍ୟାଗ ଲାଗିବ। ତେଣୁ ରୂପାରେ ମଧ୍ୟ ଏବେ ନକଲି ବାହାରୁଛି। ତେଣୁ କରିକି ଏବେ ରୂପାର 1 ଗ୍ରାମ ପିଛା ଅଛି 6,201, 8 ଗ୍ରାମ ରହିଛି 49,608, 10 ଗ୍ରାମ ରହିଛି 62,100 ଏବଂ 100 ଗ୍ରାମ ରହିଛି 6,20,100। ଏଇଟା କେବଳ, ଏଇଟା ହଉଛି ପ୍ଲାଟିନିୟମର, ଏଇଟା ରୂପାର ନୁହେଁ, ଏଇଟା ପ୍ଲାଟିନିୟମର। ଆପଣମାନେ ଏଇଠୁ ମଧ୍ୟ ଦେଖିପାରିବେ। କାରଣ ପ୍ଲାଟିନିୟମ ଏବେ ମଧ୍ୟ ଲୋକମାନେ ଚାହିଦା ଅଛି, ପ୍ଲାଟିନିୟମ ମଧ୍ୟ ଧୀରେ ଧୀରେ କିଣୁଛନ୍ତି। ପ୍ଲାଟିନିୟମର ଏଇଟା ରିପୋର୍ଟ। ଆଉ ରୂପାର ରିପୋର୍ଟଟା ମଧ୍ୟ ଆମେ ଦେଖିବା, ରୁହନ୍ତୁ ଟିକେ। ରୂପାର ଦେଖନ୍ତୁ ଏଠି ଅଛି 2,65,000 ଏପ୍ରିଲ 1ରେ ଥିଲା। 18 ଏପ୍ରିଲ ଅଛି 2,74,000। ଆଉ ଲୋଏଷ୍ଟ ହେଇଥିଲା 2,55,000 ଏପ୍ରିଲ 2ରେ। ମାନେ ଭାବନ୍ତୁ ଷ୍ଟେଟ 20,000 ଟଙ୍କା ମଧ୍ୟ ଶସ୍ତା ହୋଇଥିଲା। ତେବେ ରୂପା ଆପଣ କିଣିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡିବ, ପୁଣି ଆଉ ଥରେ ପୁନର୍ବାର କମିପାରେ। ଏବେ 2,75,000 ଅଛି। ତେବେ ଏପ୍ରିଲ 2ରେ ଥିଲା 2,55,000। ମାନେ ଭାବନ୍ତୁ ଷ୍ଟେଟ 20,000 କମ ଥିଲା। ଆଉ 15-20 ଦିନ ଭିତରେ ଷ୍ଟେଟ 20,000 ମଧ୍ୟ ବଢିଯାଇଛି। ତେଣୁ ଆପଣମାନେ ରୂପା ସୁନା କିଣିବା ପୂର୍ବରୁ ଏଇ ରେଟ୍ ଦେଖିବେ। ରେଟ୍ ଦେଖିଲା ପରେ ଆପଣମାନେ କିଣିପାରିବେ। ଏଇଟା ଭୁବନେଶ୍ୱର ରେଟ୍। ତା ସହିତ ମଧ୍ୟ ବଜାରରେ ଏମସିଏକ୍ସ ଦର ବଢିଲେ, ତା ସହିତ ଅଲଗା ବ୍ୟାଙ୍କର, ବାହାର କଣ୍ଟ୍ରି ବ୍ୟାଙ୍କର ଇଣ୍ଟରେଷ୍ଟ ବଢିଲେ କମିଲେ ସୁନା ଦର ମଧ୍ୟ ହଲଚଲ ଦେଖିବାକୁ ମିଳେ। ସବୁଠୁ ବଡ ଆପଣ ଗୋଟେ ରିପୋର୍ଟ ମଧ୍ୟ ଦେଖିବେ, ପ୍ରକୃତରେ ଭୁବନେଶ୍ୱର ଦର କେତେ ଅଛି, ବାହାର ଦର କେତେ ଅଛି, ସବୁ ଆପଣ ଆନାଲିସିସ୍ କରିକି ଆପଣ ଗୋଟେ ଡେଟ୍ ଫିକ୍ସ କରିବେ, ସେଇ ଡେଟରେ କିଣିବେ। ମନ ଇଚ୍ଛା ଯଦି ଆପଣ ଯାଇ କିଣୁଛନ୍ତି, ଆପଣ ପକେଟ ଉପରେ ମଧ୍ୟ ପ୍ରଭାବ ପଡିପାରେ। ଏଇ ଗୋଟିଏ ଗୋଟେ ରିପୋର୍ଟ ଦେଖିଲେ ଆପଣ ମଧ୍ୟ ଲାଭବାନ ହୋଇପାରିବେ। ତେବେ ଇଏ ଥିଲା ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।